ରଜରେ କହିଲେ କେତେ ବର୍ଷା ବର୍ଷା ପାଗ ହେଇଥାଏ, କାଉଣିଆ ପାଗ। ଏବେ ବି ସେମିତିଆ ପାଗ ହେଲେ ଆମେ କହୁନା କି ରଜ ପାଗ ଆଜି ଦେଇଛି, ହେଲେ ଏ ବର୍ଷ ରଜରେ କି ଖରା କାହିଁ କହୁଛନ୍ତି। ତଥାପି ରଜ ମାନେ ବୁଲାବୁଲି ନକଲେ ଭଲ ଲାଗିବ, ତ ସେଥିପାଇଁ ଆମେ ଟିକେ ଆମ ଘରକୁ ଆଜି ବାହାରିଲୁ। ଆସ ତ ରଜ ସଂକ୍ରାନ୍ତି, ମମି ସେଥିପାଇଁ ଗୁନୁକୁ ହିରୋ ଭଳିଆ ସଜ କରିଦେଉଛନ୍ତି, କେମିତି ଦେଖୁନାହାନ୍ତି ନନା ଗାଁ ଭିତରେ ପଳାଇ ଆସିଲା। ଆମେ ଚାଲୁ ସମସ୍ତେ ତଳକୁ। ଦେଖିକି କାହିଁ କହୁଛନ୍ତି ମନ କି ଖୁସି ଚିହ୍ନି ପାରୁନି। ଆଉ ଭାଉଜ ଆମର ଚର୍ଚ୍ଚା କରିବାକୁ ଲାଗୁ ପଡ଼ିଲେ, ଏତେ ଜିନିଷ ସବୁ ଗଡ଼ା ଗୁଡ଼ା କରିଦେଲେ। କଲେ କଣ ହବ, ପାଣି ଢାଳି ବୁଟୁ ବା କି ହସ ହଉ ଦେଖିନି ତୁ କଲିଦେଲୁ ଏଇ ଲିପା ପାଣି ଅଛି ଏଥିରେ। ଏତେ ଦିନ ପରେ ସମସ୍ତେ ଦେଖା ହେଇଛୁ, ମାନେ କେତେ କଥା ସବୁ ଥିଲା। ଆଉ ମା ଯେ ସେଠୁ ବସିଗଲୁ, କେତେ ସିରିୟସ୍ ଟପିକ୍ ଡିସ୍କସନ୍ କରିବା ପାଇଁ କା କଥାବାର୍ତ୍ତା ମା ଝିଅଙ୍କର ଚାଲିଲା। ଲିଙ୍କନ କଣ ସେପଟରୁ କହୁଛି, ତାପରେ ସନ୍ଧ୍ୟା ସନ୍ଧ୍ୟା ଦେଇ ଚାହା ଭାବି ବସିଗଲୁ। ଭଜନ ହେଲେ ରଜ ପାନ ଅଛି, ପାନ ଫାନ ଖାଇ ସମସ୍ତେ। ତାପରେ ଆଜି ଇଚ୍ଛା ହେଲା ତାସ୍ ଖେଳ ହବ ଟିକେ, ଆଉ ରଜ ମାନେ ତ ତାସ୍ ଲୁଡ଼ୁ ହେରିକା ଖେଳ ହବ। ଆମେ ମୁଁ ଆଉ ମୋ ବାପା ଆଉ ମମି ଆଉ ନନା ଧନ ଦେଖୁନାହାନ୍ତି ଇପି ଖାଇବ ବୋଲି କେମିତି କି ହସ। ସେ ରଙ୍ଗ କରିଛି ଓଲଟେଇକି ଥୋଇ ଦେଇଛି, ଇଏ କଣ ହସୁଛି।